ଆପଣ ଯେଉଁ ତିନି ଜଣ ଭଦ୍ର ବ୍ୟକ୍ତିକୁ ଦେଖୁଛନ୍ତି, ଏମାନେ ହେଉଛନ୍ତି ରାଜସ୍ଥାନ ଉଦୟପୁର ଜିକେଏମ୍ IT କମ୍ପାନୀର ଜଣେ ସିଇଓ ତ ଅନ୍ୟ ଦୁଇ ଜଣ ସେଇ ଜିକେଏମ୍ IT କମ୍ପାନୀର ଏମ୍ପ୍ଲୟି ଥିଲେ। ଆଉ ଏହି ତିନି ଜଣଙ୍କର ଆରୋପ ଯେ ସେହି IT କମ୍ପାନୀର ଲେଡି ମ୍ୟାନେଜରକୁ କାର୍ ଭିତରେ ଗ୍ୟାଙ୍ଗରେପ୍ କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଗ୍ୟାଙ୍ଗରେପ୍ରେ ଗୋଟିଏ ମହିଳା ମଧ୍ୟ ସାମିଲ ଥିଲା। ସ୍ତ୍ରୀ ସାମ୍ନାରେ ସ୍ୱାମୀ ଅନ୍ୟ ଝିଅକୁ କଲବଲ କରି ଦୁଷ୍କର୍ମ କରୁଥାଏ ଆଉ ଏହି ସବୁ ଦୃଶ୍ୟ ସ୍ତ୍ରୀ ଦେଖୁଥାଏ। ଆଉ ଏହି ବାବୁମାନେ ଦିନ ବେଳେ ଦେଖାଯାଉଥିବା ଭଦ୍ର ବ୍ୟକ୍ତି, କିନ୍ତୁ ରାତି ହେଲେ ଏମାନଙ୍କର ଅସଲ ଚେହେରା ସାମ୍ନାକୁ ଆସେ। ଏମାନଙ୍କ ପାଖରେ କୌଣସି ଜ୍ଞାନ କି କୌଣସି ଶିକ୍ଷାର ଅଭାବ ନଥିଲା। ତଥାପି ଏମାନେ କାହିଁକି ଗୋଟିଏ ନିରୀହ ଝିଅ ସହ ଗ୍ୟାଙ୍ଗରେପ୍ କରିଥିଲେ? ଆସନ୍ତୁ ପୁରା ଘଟଣାଟି ଜାଣିବା। ରାଜସ୍ଥାନ ଜୟପୁର, 20 ଡିସେମ୍ବର 2025, ଜିକେଏମ୍ IT କମ୍ପାନୀର ସିଇଓ ଜିତେଶ ସିସୋଦିଆର ଜନ୍ମଦିନ ଥିଲା। ଆଉ ସେହି କମ୍ପାନୀର ସିଇଓର ଜନ୍ମଦିନ ପାର୍ଟି ସେଲିବ୍ରେସନ କରିବା ପାଇଁ ଜିକେଏମ୍ IT କମ୍ପାନୀର ସବୁ ଷ୍ଟାଫ୍ ମଧ୍ୟ ଆସିଥିଲେ ବାର୍ଥଡେ ପାର୍ଟି ସେଲିବ୍ରେସନ କରିବା ପାଇଁ। ଆଉ IT କମ୍ପାନୀର ସିଇଓର ବାର୍ଥଡେ ପାର୍ଟିରେ ଯୋଗ ଦେଇଥିଲେ IT କମ୍ପାନୀର ଲେଡି ମ୍ୟାନେଜର, ଯାହା ସାଙ୍ଗରେ ଗ୍ୟାଙ୍ଗରେପ୍ ହୋଇଛି। 20 ଡିସେମ୍ବରରେ ହୋଟେଲ ଭିତରେ ଖାଲି ବାର୍ଥଡେ ପାର୍ଟିର ସେଲିବ୍ରେସନ କରାଯାଇନଥିଲା, ବରଂ ସେହି ବାର୍ଥଡେ ପାର୍ଟି ସହ ଆସୁଥିବା ନ୍ୟୁ ଇୟରର ମଧ୍ୟ ପାର୍ଟି କରିଥିଲେ। ଆଉ ଏହି ବାର୍ଥଡେ ପାର୍ଟିରେ ଆଉ ଦୁଇ ଜଣ ମୁଖ୍ୟ ଆରୋପି ମଧ୍ୟ ସାମିଲ ହୋଇଥିଲେ। ଜଣଙ୍କ ନାଁ ଥିଲା ଗୌରବ ତ ଅନ୍ୟ ଜଣଙ୍କ ନାଁ ଥିଲା ଶିଳ୍ପା। ଏମାନେ ଦୁଇ ଜଣ ଉଭୟ ସ୍ୱାମୀ ସ୍ତ୍ରୀ ଥିଲେ ଆଉ ସେଇ ଜିକେଏମ୍ IT କମ୍ପାନୀରେ ମଧ୍ୟ କାମ କରୁଥିଲେ। ସନ୍ଧ୍ୟା 9ଟା ପାଖାପାଖିରୁ ବାର୍ଥଡେ ପାର୍ଟି ଆରମ୍ଭ ହୋଇଥିଲା। ଆଉ ସେଇ ବାର୍ଥଡେ ପାର୍ଟିରେ ସମସ୍ତେ ଡ୍ରିଙ୍କ କରିବା ସହ ଖୁବ୍ ଏନ୍ଜୟ କରି ଡ୍ୟାନ୍ସ ମଧ୍ୟ କରିଥିଲେ। ସନ୍ଧ୍ୟା 9ଟାରୁ ରାତି 1 ପର୍ଯ୍ୟନ୍ତ IT କମ୍ପାନୀର ସିଇଓ ଜିତେଶ ର ବାର୍ଥଡେ ପାର୍ଟି ଚାଲିଥିଲା। ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିବା ସମୟରେ ସେହି ବାର୍ଥଡେ ପାର୍ଟିରେ ପୀଡ଼ିତା ଝିଅ ବହୁତ ସାରା ଡ୍ରିଙ୍କ କରିଥିବାରୁ ସେ ନିଜ କାରକୁ ଡ୍ରାଇଭ୍ କରି ନିଜ ଘରକୁ ଫେରି ଆସିବା ଅବସ୍ଥାରେ ନଥିଲା। ତାପରେ ଗୌରବର ସ୍ତ୍ରୀ ଶିଳ୍ପା IT କମ୍ପାନୀର ଲେଡି ମ୍ୟାନେଜରକୁ କହିଥିଲା ପୀଡ଼ିତା ଝିଅକୁ ନିଜେ ଘରେ ଛାଡ଼ିଦେବ ବୋଲି। କିନ୍ତୁ ପୀଡ଼ିତା ଝିଅକୁ ଜଣା ନଥିଲା, କାର୍ ଭିତରେ କମ୍ପାନୀର ସିଇଓ ଏବଂ ଗୌରବ, ଶିଳ୍ପାର ସ୍ୱାମୀ ଆଗରୁ ଯାଇ ବସିଥିଲେ ବୋଲି। ତାପରେ କାରକୁ ଡ୍ରାଇଭ୍ କରି କିଛି ବାଟ ଆସିଲା ପରେ କାରକୁ ଗୋଟିଏ ଦୋକାନ ପାଖରେ ରଖିଥିଲେ ଆଉ ସେଇ ଦୋକାନରୁ କିଛି ସ୍ମୋକିଂ ଜିନିଷ କିଣିଥିଲେ। ତାପରେ ସେଇ ସବୁ ସ୍ମୋକିଂ ଜିନିଷକୁ ପୀଡ଼ିତା ଝିଅକୁ ଦେଇଥିଲେ ପିଇବା ପାଇଁ, ପୀଡ଼ିତା ଝିଅ ବାରଣ କରିବା ସତ୍ତ୍ୱେ ବି। ଆଉ ସେଇ ସବୁ ସ୍ମୋକିଂ ପିଇ ସାରିଲା ପରେ IT କମ୍ପାନୀର ଲେଡି ମ୍ୟାନେଜର ପୁରା ବେହୋସ ହୋଇଯାଇଥିଲା। ଝିଅ ବେହୋସ ହୋଇଯାଇଥିବା ଦେଖି IT କମ୍ପାନୀର ସିଇଓ ଏବଂ ଶିଳ୍ପାର ସ୍ୱାମୀ ଗୌରବ ଜଣେ ପରେ ଜଣେ ଝିଅକୁ ଦୁଷ୍କର୍ମ କରି ଚାଲିଥାନ୍ତି କାର୍ ଭିତରେ। କାର୍ଟି ସେମିତି ସହର ସାରା ଚକର କାଟୁଥାଏ। ପାଖାପାଖି ରାତି 1ରୁ ସକାଳ 5ଟା ପର୍ଯ୍ୟନ୍ତ ଜଣେ ପରେ ଜଣେ ସେମିତି ଲାଗାତାର ଦୁଷ୍କର୍ମ କରି ଚାଲିଥାନ୍ତି। ସକାଳ 5ଟା ପାଖାପାଖିରେ ପୀଡ଼ିତା ଝିଅର ହାଲତ ଯେତେବେଳେ ଦୁଷ୍କର୍ମ କରି କରି ପୁରା ବିଗିଡ଼ି ଯାଇଥିଲା, ତାପରେ ସେଇ ନର ରାକ୍ଷସ ମାନେ ଝିଅକୁ ନେଇ ନିଜ ଘରେ ଛାଡ଼ି ଦେଇଥିଲେ। ଆଉ ଯେତେବେଳେ ଝିଅର ହୁସ୍ ଆସିଥିଲା, ପୀଡ଼ିତା ଝିଅ ଦେଖିବାକୁ ପାଇଥିଲା ସେ ପିନ୍ଧି ଯାଇଥିବା ଚଡ଼ି ପ୍ୟାଣ୍ଟଟି ମଧ୍ୟ ତା ଦେହରେ ନଥିଲା ଆଉ ତାର ଗୋଟିଏ କାନର ଫୁଲ ମଧ୍ୟ ତା କାନରେ ନଥିଲା। ପୀଡ଼ିତା ଝିଅ ଧୀରେ ଧୀରେ ସବୁ କଥା ମନେ କରିବାକୁ ଚେଷ୍ଟା କରିଥିଲା, ବିତି ଯାଇଥିବା ରାତିରେ କାର୍ ଭିତରେ କ'ଣ ଘଟିଥିଲା ତା ସାଙ୍ଗରେ ବୋଲି। ତା ଦେହରେ ବହୁତ ସାରା ଚିହ୍ନ ଥିବା ସହ ତା ପ୍ରାଇଭେଟ ପାର୍ଟ ଯନ୍ତ୍ରଣା ହେଉଥିବାର ସେ ଅନୁଭବ କରିଥିଲା ଆଉ ତା ପ୍ରାଇଭେଟ ପାର୍ଟ ମଧ୍ୟ ଘାୟଲ ହୋଇଥିଲା। ତାପରେ ସେଇ ପୀଡ଼ିତା ଝିଅ ନିଜ କାର୍ ପାଖକୁ ଯାଇ କାରରେ ଲାଗିଥିବା ଭିଡ଼ିଓ କ୍ୟାମ୍ ଏବଂ ଅଡ଼ିଓ କ୍ୟାମ୍କୁ ଚେକ୍ କରିଥିଲା। ଆଉ ଯେଉଁ କମ୍ପାନୀରେ କାମ କରୁଥିଲା, ସେଇ କମ୍ପାନୀର ବସ୍ ତା ସାଙ୍ଗରେ ଦୁଷ୍କର୍ମ କରିଥିଲା ଆଉ ଯେଉଁ ମହିଳାକୁ ଭରସା କରି ପୀଡ଼ିତା ଝିଅ ତା ସାଙ୍ଗରେ ଘରକୁ ଆସିବାକୁ ରାଜି ହୋଇଥିଲା, ସେହି ମହିଳାର ସ୍ୱାମୀ ଗୌରବ ବି ପୀଡ଼ିତା ଝିଅକୁ ଦୁଷ୍କର୍ମ କରିଥିଲା। ତାପରେ ପୀଡ଼ିତା ଝିଅ ବହୁତ ସାରା ସାହସ କରି 21 ଡିସେମ୍ବରକୁ ଯାଇ ଉଦୟପୁର ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲା ଜିକେଏମ୍ IT କମ୍ପାନୀର ବସ୍ ଜିତେଶ ଏବଂ ଶିଳ୍ପାର ସ୍ୱାମୀ ଗୌରବ ନାଁରେ। 22 ଡିସେମ୍ବରକୁ ପୋଲିସ ପୀଡ଼ିତା ଝିଅର ମେଡିକାଲ ଟେଷ୍ଟ କରିଥିଲେ। ଆଉ ପୋଲିସକୁ ମେଡିକାଲ ରିପୋର୍ଟରେ ଦେଖିବାକୁ ମିଳିଥିଲା ଝିଅ ସାଙ୍ଗରେ ଗ୍ୟାଙ୍ଗରେପ୍ ହୋଇଛି ବୋଲି। ତାପରେ ପୋଲିସ ସେହି 22 ଡିସେମ୍ବର ସନ୍ଧ୍ୟା 4ଟା ସମୟ ପାଖାପାଖିରେ IT କମ୍ପାନୀର ବସ୍ ଜିତେଶ ସିସୋଦିଆ ଏବଂ ଶିଳ୍ପାର ସ୍ୱାମୀ ଗୌରବକୁ ଗିରଫ କରିଥିଲେ। ଗୋଟିଏ କଥା କେହି ବୁଝିପାରିନଥିଲେ, ଗୋଟିଏ ମହିଳା ହୋଇ ଆଉ ଗୋଟିଏ ମହିଳାର କେମିତି ଇଜ୍ଜତ ନେଉଥିବା ଦେଖି ସହି ପାରିଥିଲା ଶିଳ୍ପା। କୁହାଯାଏ, ଗୋଟିଏ ସ୍ତ୍ରୀ ସାମ୍ନାରେ ନିଜ ସ୍ୱାମୀ ଅନ୍ୟ ଝିଅର ପ୍ରଶଂସା କରିଲେ ନିଜ ସ୍ତ୍ରୀ ଶୁଣିକି ସହିପାରେ ନାହିଁ। କିନ୍ତୁ କାର୍ ଭିତରେ ତା ସ୍ୱାମୀ ଗୌରବ ଅନ୍ୟ ଝିଅକୁ ଦୁଷ୍କର୍ମ କରୁଥାଏ ଆଉ ଏହି ସବୁ ଦୃଶ୍ୟ କେମିତି ଶିଳ୍ପା ଦେଖି ରହିପାରିଥିଲା?